କଥା ପାଇଁ ଯେତେ ଥର ଆଲୋଚନା ହେଲେ ମଧ୍ୟ ସେଇ କଥା ପାଇଁ ବାରମ୍ବାର ଆନ୍ଦୋଳନ ଡାକୁଛନ୍ତି। ସମାଧାନ କିଛି ସ୍କୁଲକୁ ସରକାରୀ କରିବୁ ଏବଂ ଯେଉଁ ସ୍କୁଲ ଗୁଡ଼ିକ ଅନୁଦାନ ପାଉଛନ୍ତି ସେମାନଙ୍କ ପାଇଁ ସପ୍ତମ ପେ ଏବଂ ତେଣୁ କେବଳ ମାର ଭଣ୍ଡାରିଆକୁ ମାର এই ଶିକ୍ଷକମାନଙ୍କୁ ମାରି ଶିକ୍ଷା ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ଅନେକ ଅର୍ଥ ଦେଉଛୁ କିନ୍ତୁ ତାହା ଆକାଶ ପାୟା ଚିଲିକା ମାଛ ସତରେ ପରିଣତ ହେବ। 10 ଜଣ ଗୋଟିଏ ସ୍କୁଲରେ 10ଟା ଶ୍ରେଣୀ ଯେଉଁଠି ଅଛି ଯେଉଁଠି 8ଟା ଶ୍ରେଣୀ ଅଛି ଏବଂ ସେଠି ପ୍ରଧାନ ଶିକ୍ଷକ ନଥାଇକି ସ୍କୁଲ କେମିତି ଚାଲୁଛି ଏ କଥା ରାଜ୍ୟ ସରକାର ଜାଣିବା ପାଇଁ ଚାହୁଁନାହାନ୍ତି। କେବଳ ପୋଷାକ ଦେଇଦେଲେ ବାରମ୍ବାର ଆଲୋଚନା ହେଉଛି କିନ୍ତୁ ରାଜ୍ୟ ସରକାର ତାଙ୍କ କଥା ରକ୍ଷା କରୁନାହାନ୍ତି, ନିଜ ଆଲୋଚନା ନିଜ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ଏ ସବୁଠୁ ବଡ଼ ବିପର୍ଯ୍ୟୟ କଥା। ତେଣୁ ବାଧ୍ୟ ହୋଇକରି ଯଦି 5 ତାରିଖ ସୁଦ୍ଧା राज्य सरकार ए समस्यार समाधान न करती ताले 6 तारिख पाखु पुनर्बार आंदोलन ओडिशा रे आरंभ होबो। यह सरकार को समस्त प्रकार कथार असहयोग करा जिवो। निर्वाचन कार्य आरंभ करके खाता देखा परीक्षा परिचालना ये समस्त कथार ओडिशा माध्यमिक स्कूल शिक्षक संघ सहयोग करिबो नाही। ए कथा आपण मानक माध्यम रे आमे राज्य सरकार को चेतावनी दउछु।